ମହାବାହୁଙ୍କ ମନ୍ଦିରରେ ମହାମହିମ, ପୁଣି ଲାଗିଲା ଡୋରି ତୃତୀୟ ଥର ପାଇଁ ଶ୍ରୀକ୍ଷେତ୍ରରେ। ତୃତୀୟ ଥର ପାଇଁ ଶ୍ରୀଜୀଉଙ୍କ ଆଶିଷ ନେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶର ପ୍ରଥମ ନାଗରିକଙ୍କ ସହ ଥିଲେ ପରିବାର ଓ କୌଳିକ ପଣ୍ଡା। ବଡ଼ ଦେଉଳରେ ପ୍ରାୟ 45 ମିନିଟ୍ ରହିଥିଲେ। ଅପରାହ୍ନ 5:10 ପ୍ରବେଶ କରିଥିଲେ। ପୂଜାର୍ଚ୍ଚନା ପରେ 5:55 ଶ୍ରୀମନ୍ଦିରରୁ ବାହାରକୁ ଆସିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଆସିଥିବାରୁ ଅପରାହ୍ନ 4:00-6:00 ଯାଏଁ ବନ୍ଦ ଥିଲା ସାଧାରଣ ଦର୍ଶନ। ପ୍ରଭୁ ଜଗନ୍ନାଥଙ୍କ ପାଖକୁ 3 ଥର କେହି ଆସିନାହାନ୍ତି ଆଜ୍ଞା, ଯିଏକି ରାମନାଥ କୋବିନ୍ଦ ଯିଏ ଆସିଛନ୍ତି ଆଜ୍ଞା। ଦେଖନ୍ତୁ ଫାଷ୍ଟ ସିଏ 22 ପର୍ଯ୍ୟନ୍ତ ତାଙ୍କୁ ନେଇକିରି ମୁଁ ତାଙ୍କୁ ଏଠି ଶ୍ଳୋକ ବୋଲିକି ଅରୁଣସ୍ତମ ବିଷୟରେ କହିକି ତାଙ୍କୁ ଭିତରକୁ ନେଲି। ଭିତରକୁ ନେଇକି 22 ବିଷୟରେ ବି ଆଜ୍ଞା କହିଲି। 22 କହିସାରିଲା ପରେ 7 ପାହାଚ ପକ୍ଷରେ ଆଜ୍ଞା ଗରୁଡ଼ସ୍ତମ୍ଭ ପଛପଟେ ଚୈତନ୍ୟ ମହାପ୍ରଭୁ ତାଙ୍କୁ କହିଲେ ଆଜ୍ଞା, ଆପଣ ଯେଉଁ କାମ କିଲା ପାଏ ହେଁ ଚୈତନ୍ୟ ମହାପ୍ରଭୁ ଜି କିଏ କାମ କିଲେ ତ ଇ ଚୈତନ୍ୟ ମହାପ୍ରଭୁ ଜି କିଏ କାମ ନିଶାନ ତିନ ଉଙ୍ଗୁଲି କି ନିଶାନ ଗରୁଡ଼ସ୍ତମ୍ଭ କି ପିଛେ ମେ ହେଁ। ଶନିବାର ଦିନ 12:45 ଦିଲ୍ଲୀରୁ ବାହାରିଥିଲେ। ଭୁବନେଶ୍ୱର ଏୟାରପୋର୍ଟରେ 2:45 ଅବତରଣ କରିଥିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ଏହାପରେ ପୁରୀ ଅଭିମୁଖେ ବାହାରିଥିଲେ। 3:25 ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲା ହେଲିକପ୍ଟର, ସାଙ୍ଗରେ ଥିଲେ ରାଜ୍ୟପାଳ ଗଣେଶୀ ଲାଲ। ସେଠୁ ସିଧାସଳଖ ରାଜଭବନ ଯାଇ ବିଶ୍ରାମ କରିଥିଲେ। ସେଠାରୁ ରାଷ୍ଟ୍ରପତିଙ୍କ କାର୍କେଟ୍ ପହଞ୍ଚିଥିଲା ଶ୍ରୀମନ୍ଦିରରେ। ଭୁବନେଶ୍ୱର ବିମାନବନ୍ଦରରେ ସ୍ୱାଗତ ପାଇଁ ପହଞ୍ଚିଥିଲେ ରାଜ୍ୟପାଳ ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ଗଜପତି ମହାରାଜଙ୍କୁ କୋଭିଡ୍ ହୋଇଥିବାରୁ ସେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ପହଞ୍ଚି ନଥିଲେ। ରବିବାର ରାଷ୍ଟ୍ରପତି ଗୌଡ଼ୀୟ ମଠ ଯିବେ। ସାମିଲ ହେବେ ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଜୟନ୍ତୀରେ। ପ୍ରାୟ 1 ଘଣ୍ଟା ରହିବା ପରେ ଭୁବନେଶ୍ୱର ଦେଇ ଦିଲ୍ଲୀ ଫେରିବେ। ତେଣୁ ସେଇ ମହାମାନ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ସେ କାହିଁକି ଆସିଛନ୍ତି ନା ତାଙ୍କୁ ବୋଧେ ଜଗନ୍ନାଥଙ୍କ ଡାକରା ଆସିଛି। ତେଣୁ ସେଇ ଅନୁଭବ ସେ ଜାଣେ, ସେଇ ଅନୁଭବ ସେଇ ରାଷ୍ଟ୍ରପତି ଜାଣନ୍ତି ସିଏ ହୁଅନ୍ତି ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇଯିବି, ପ୍ରଭୁ ପାଖରେ ନିଜକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି ଜଗତର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ। ସେଇଥିପାଇଁ ଆସିଛନ୍ତି, ପ୍ରଭୁ ତାଙ୍କୁ ଟାଣି ଆଣିଛନ୍ତି ଆକର୍ଷଣରେ। କାର୍ଯ୍ୟସୂଚୀ ଅନୁସାରେ ରବିବାର ରାଷ୍ଟ୍ରପତି 10:35 ଶ୍ରୀ ଚୈତନ୍ୟ ଗୌଡ଼ିଆ ମଠରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। 10:50 ଶରଧାବାଲି ଯିବେ। 11:00-12:00 ମଧ୍ୟରେ ଶ୍ରୀଳ ପ୍ରଭୁପାଦଙ୍କ ଜୟନ୍ତୀର କାର୍ଯ୍ୟକ୍ରମରେ ସାମିଲ ହେବେ। 12:15 ଭୁବନେଶ୍ୱର ଅଭିମୁଖେ ବାହାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।